ଆଚ୍ଛା କହିଲ ଦେଖି କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ। ପ୍ରଶ୍ନଟି ଆଉଥରେ କହି ରଖୁଛି, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ନଡ଼ିଆ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନଡ଼ିଆ ଉପରେ 3ଟି ଆଖି ଥାଏ କିନ୍ତୁ ସେ ଦେଖିପାରେ ନାହିଁ। ଆଚ୍ଛା କହିଲ ଦେଖି କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ। ପ୍ରଶ୍ନଟି ଆଉଥରେ କହି ରଖୁଛି, କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଜ୍ଞାନ କିମ୍ବା ବିଦ୍ୟା। ଆଚ୍ଛା କହିଲ ଦେଖି ଏପରି ଏକ ଜିନିଷ ଯାହା ବାହାରେ ମାଗଣାରେ ମିଳେ ଆଉ ଡାକ୍ତରଖାନାରେ ପଇସା ଦେବାକୁ ପଡ଼େ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଏପରି ଏକ ଜିନିଷ ଯାହା ବାହାରେ ମାଗଣାରେ ମିଳେ ଆଉ ଡାକ୍ତରଖାନାରେ ପଇସା ଦେବାକୁ ପଡ଼େ। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଅମ୍ଳଜାନ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଚ୍ଛା କହିଲ ଦେଖି ମୁଁ ସବୁଜ ମୋର ଛୁଆ କଳା ମୋତେ ଛାଡ଼ି ମୋ ଛୁଆକୁ ଖା। ପ୍ରଶ୍ନଟି ଆଉଥରେ କହି ରଖୁଛି, ମୁଁ ସବୁଜ ମୋର ଛୁଆ କଳା ମୋତେ ଛାଡ଼ି ମୋ ଛୁଆକୁ ଖା। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଗୁଜୁରାତି। ଆଚ୍ଛା କହିଲ ଦେଖି କେଉଁ ଜାଗାକୁ 100 ଜଣ ଲୋକ ଗଲେ 101 ଜଣ ଲୋକ ଫେରିକି ଆସିଥାନ୍ତି। ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜାଗାକୁ 100 ଜଣ ଲୋକ ଗଲେ 101 ଜଣ ଲୋକ ଫେରିକି ଆସିଥାନ୍ତି। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ବାହାଘର। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେବେ ବାହାଘର ପାଇଁ ବରଯାତ୍ରୀ ନେଇକି 100 ଜଣ ଲୋକ ଯାଇଥାନ୍ତି ତେବେ 101 ଜଣ ଲୋକ ହେଇକି ଫେରିଥାନ୍ତି।